ପ୍ରଧାନମନ୍ତ୍ରୀଙ୍କ ଚାରିଦିନିଆ ୟୁରୋପ ଗସ୍ତ 65 ଘଣ୍ଟାର ଗସ୍ତ କାଳରେ ରହିଛି 25 ବୈଠକ। 8 ବିଦେଶୀ ନେତାଙ୍କୁ ଭେଟିବେ ପିଏମ। ପ୍ରବାସୀ ଭାରତୀୟମାନଙ୍କୁ ସମ୍ବୋଧିତ କରିବେ ମୋଦି। ଆଜିଠୁ ଚାରିଦିନିଆ ବିଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷ ପ୍ରଧାନମନ୍ତ୍ରୀଙ୍କର ଏହା ହେବ ପ୍ରଥମ ବିଦେଶ ଗସ୍ତ। ଏହି କ୍ରମରେ ପିଏମ୍ ମୋଦି ଜର୍ମାନ, ଡେନମାର୍କ ଓ ଫ୍ରାନ୍ସ ଗସ୍ତ କରିବେ। ଗସ୍ତ କାଳରେ 8 ବିଦେଶୀ ନେତାଙ୍କୁ ଭେଟିବା ସହିତ ପ୍ରଧାନମନ୍ତ୍ରୀ ବହୁ ଦ୍ୱିପାକ୍ଷିକ ଆଲୋଚନାରେ ଭାଗ ନେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ଗସ୍ତ କରୁଥିବା ଦେଶମାନଙ୍କରେ ଥିବା ପ୍ରବାସୀ ଭାରତୀୟ ନାଗରିକଙ୍କୁ ପିଏମ୍ ମୋଦି ସମ୍ବୋଧିତ କରିବେ ବୋଲି ପିଏମ୍ଓ ଅଫିସ୍ ପକ୍ଷରୁ ସୂଚନା ଦିଆଯାଇଛି। ଗସ୍ତର ପ୍ରଥମ 2 ଦିନ ପ୍ରଧାନମନ୍ତ୍ରୀ ଜର୍ମାନ ଗସ୍ତ କରିବେ। ପରେ ସେ ଡେନମାର୍କରେ ଭାରତ ନର୍ଡିକ୍ ଶିଖର ସମ୍ମିଳନୀରେ ଯୋଗଦେବା ସହିତ ପ୍ୟାରିସ୍ ଗସ୍ତ କରିବେ ବୋଲି ଜଣାପଡ଼ିଛି। ଏହି ସମୟରେ ସେ ଜର୍ମାନ ଚାନ୍ସେଲର ଓଲାଫ୍ ସ୍ଲୋଜ୍, ଡେନମାର୍କ ପ୍ରଧାନମନ୍ତ୍ରୀ ମେଟେ ଫ୍ରେଡେରିକେସନ୍ ଏବଂ ଫ୍ରାନ୍ସର ଇମାନୁଏଲ୍ ମାକ୍ରୋନ୍ଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ କାଳରେ ପ୍ରଧାନମନ୍ତ୍ରୀ 50 ଗ୍ଲୋବାଲ୍ ବ୍ୟବସାୟୀଙ୍କ ସହ ବୈଠକ କରିବେ। ତେବେ ୟୁରୋପ ଗସ୍ତ ପୂର୍ବରୁ ରବିବାର ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ନିଜ ୟୁରୋପ ଗସ୍ତ ନେଇ ଉଲ୍ଲେଖ କରିଛନ୍ତି। ୟୁରୋପୀୟ ମିତ୍ର ରାଷ୍ଟ୍ରମାନଙ୍କ ସହ ଶାନ୍ତି ଓ ସମୃଦ୍ଧି ସହଯୋଗିତା ସୁଦୃଢ଼ କରିବା ପାଇଁ ଏହି ଗସ୍ତର ଉଦ୍ଦେଶ୍ୟ ବୋଲି ସେ ନିଜ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଗସ୍ତ କାଳରେ ସେ ବିଭିନ୍ନ ଦେଶର ନେତାମାନଙ୍କୁ ଭେଟିବାକୁ ଥିବାବେଳେ ଏହାଦ୍ୱାରା ଭାରତର ବୈଦେଶିକ ସମ୍ପର୍କ ଆହୁରି ସୁଦୃଢ଼ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।